ମୁଁ ଯେଉଁ ଭିଡ଼ିଓରେ ଦେବା ପାଇଁ ଚାହୁଁଛି ହାଇଦ୍ରାବାଦର କିଛି ଜାଗା ଏବଂ ହାଇଦ୍ରାବାଦର ଗୋଟିଏ ଗୋଲକୋଣ୍ଡା ଫୋର୍ଟ ଗୋଟେ ଜାଗା ଅଛି। ସେଇ ଜାଗାର କିଛି ମୁଁ ଭିଡ଼ିଓ କଲେକ୍ସନ୍ କରିଛି। ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ ହାଇଦ୍ରାବାଦରେ କିଛି ଜାଗା ଏବଂ ହାଇଦ୍ରାବାଦର ଗୋଲକୋଣ୍ଡା ଫୋର୍ଟ। ଯେ ଗୋଲକୋଣ୍ଡା ଫୋର୍ଟଟି ହେଉଛି ନିଜାମ ମାନଙ୍କର ଗୋଟିଏ ଇତିହାସ ଉପରେ ତା ଅଛି। ମୁଁ ଦେଖାଉଛି ଭିଡ଼ିଓରେ, ଆପଣ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଗୋଲକୋଣ୍ଡା ଫୋର୍ଟ ଦେଖିବା ପାଇଁ। ଏଟା ଦେଖନ୍ତୁ ନାମ୍ପଲ୍ଲୀ ଜାଗାରେ, ଏଠି ନାମ୍ପଲ୍ଲୀ ହାଇଦ୍ରାବାଦର ଗୋଟେ ଭଲ ଜାଗା ଯେଉଁଠି ଟ୍ରେନ୍ ମଧ୍ୟ ରୁହେ। ଏଠି ଦେଖନ୍ତୁ ଆମେ ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି। ଏଟା ହେଉଛି ଆମର କ୍ରିକେଟ ଷ୍ଟାଡ଼ିୟମ୍। ଦେଖନ୍ତୁ ଆମେ ନାମ୍ପଲ୍ଲୀ ହେଇ ଦେଖନ୍ତୁ ଆମେ ପହଞ୍ଚିଗଲୁ ବର୍ତ୍ତମାନ ତାର ଏଣ୍ଟ୍ରାନ୍ସରେ ପହଞ୍ଚିଲା ପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲୋକମାନେ। ଏଥିରେ ଡେଲି ଟାଇମିଂ ହେଉଛି 9ଟା AM ରୁ 3:30 ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ। ଏଥିରେ ଡେଲି ଆମକୁ ସାଉଣ୍ଡ ଏବଂ ଲାଇଟ୍ର ଗୋଟେ ଶୋ ହୁଏ। ସେ ଶୋ ମଧ୍ୟ ସବୁ ଦେଖନ୍ତୁ ବହୁତ ସୁନ୍ଦର, 6:30 ରୁ 7:30 8ଟା ପର୍ଯ୍ୟନ୍ତ ହୁଏ। ବହୁତ ଏଟା ଶିଖିବାରେ ମଧ୍ୟ ଅଛି। ଏଟା ହେଉଛି ଆକ୍ଚୁଆଲି କାକତୀୟ ରାଜବଂଶ 1200-1300 ଶତାବ୍ଦୀ ଦ୍ୱାରା ଏକ ମାଟି ଦୁର୍ଗ ଭାବରେ ଆରମ୍ଭ ହୋଇ ପରେ ବାହାମାନୀ ସୁଲତାନଙ୍କ ଦ୍ୱାରା ସୁଦୃଢ଼ ହୋଇ ଏବଂ ତାପରେ 1687 ମସିହାରେ ମୋଗଲ ହସ୍ତାନ୍ତର ପତନ ଘଟିବା ପୂର୍ବରୁ କୁତୁବ ଶାହ ରାଜବଂଶୀ ମାନେ ସବୁ ତାକୁ ଛାଡ଼ି ଦେଇ ହାଇଦ୍ରାବାଦରେ ନିଜାମମାନଙ୍କୁ ଏହାକୁ ଛାଡ଼ି ଦେଇ ପଳାଇଥିଲେ। ତାପରେ କ'ଣ ହେଲା, ଏହାର ମୋଗଲ ସାମ୍ରାଜ୍ୟ ସମ୍ରାଟ ଔରଙ୍ଗଜେବଙ୍କ ଦ୍ୱାରା ଦାଖଲ ହୋଇଥିବା କୁତୁବ ଶାହର ଅନ୍ତର ଘଟିଥିଲା। ଦେଖନ୍ତୁ, ଗୋଲକୋଣ୍ଡା ହେଉଛି ଗୋଲକୋଣ୍ଡା, ତେଲୁଗୁରେ ତାକୁ ଗୋଲ ମାନେ ହେଉଛି ରାଉଣ୍ଡ, କୋଣ୍ଡା ମାନେ ହେଉଛି ମାଟିର ଦୁର୍ଗ। ୟାକୁ ମାଟିର ଦୁର୍ଗ, ତେଲୁଗୁ ଭାଷାରେ ତାକୁ ଗୋଲକୋଣ୍ଡା କୁହାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟା। ବହୁତ ଲୋକମାନେ ୟାକୁ ଉପଭୋଗ କରନ୍ତି, କିନ୍ତୁ ୟାକୁ ୱିଣ୍ଟର ସିଜନ୍ ଦେଖନ୍ତୁ ବହୁତ ସୁନ୍ଦର। ଏଇଠି ଆମର ଲେଜର ଶୋଟା ହୁଏ, ଏଇଠି ସବୁ ଚେୟାର ପଡ଼ିବ ୟା ପରେ, ତ ଆମେ ସମସ୍ତେ ଦେଖି ପାରିବା, କିନ୍ତୁ ବହୁତ ଗରମ ଏଠି ରୁହେ। ଦେଖନ୍ତୁ ବାହାମାନୀ ସୁଲତାନଙ୍କ ସେମାନଙ୍କ ସମୟରେ ଗଠନ ଆହୁରି ସଦୃଢ଼ କରିଥିଲେ ଏଟାକୁ। ଦେଖନ୍ତୁ ଏବେ ତ ଏହା ଭଗ୍ନାସ୍ତୂପରେ ଗଲାନି, କିନ୍ତୁ ଏ ଗୋଟେ ଇତିହାସ, ଗୋଟେ କାହାଣୀ ଏହା ଭିତରେ ଲୁଚି ରୁହେ। ସମସ୍ତେ ଆସନ୍ତୁ ଥରେ ହାଇଦ୍ରାବାଦ, ଏଇ ଜାଗାଟା ପିଲାମାନଙ୍କୁ ନେଇଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ ଏଇଟା ସବୁ ମାଟିର ଦୁର୍ଗ ହେଇସାରିଲା ପରେ ସେମାନେ ତାକୁ ପୁଣି ଗଠନ କରିଥିଲେ। ଦେଖନ୍ତୁ ଆମେ ତ ଚାଲି ଚାଲି ଆମର ତ ଗୋଡ଼ ବଥା ହେଇଗଲାନି, ଆଉ କ'ଣ କେତେ ଦୂର ଚାଲିବା। ବହୁତ ଉପରକୁ ଗଲା ପରେ ଏଠି ଚାରମିନାରକୁ, ଏଠି ଗୋଟେ ଏମିତିକା ଜାଗା ଅଛି, ଏଠି ଯେକୌଣସି କଥା କୁହାଯିବ ଚାରମିନାର ପାଖରୁ ଶୁଭାଯିବ। ଦେଖନ୍ତୁ ଏସବୁ ତାଙ୍କର କେମିତିଆ ଦୁର୍ଗ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦୁର୍ଗଟି, ବର୍ତ୍ତମାନ ଭଙ୍ଗସ୍ତୂପ ହେଇଗଲାନି। ଦେଖନ୍ତୁ ଏଇ ଆମେ ଉପରକୁ ଯିବୁ, ପୁରା ଉପରେ ଗଲା ପରେ ଦେଖନ୍ତୁ ଏଠି ଚାରମିନାର ଆପଣଙ୍କୁ ଦୁଷ୍ଟ ଦେଖାଉଛି। ଏଠୁ ଗୋଟେ ଇଣ୍ଟିକା ସାଉଣ୍ଡ ମାରିବେ ଆପଣ, ଚାରମିନାର ପାଖ ଆପଣଙ୍କୁ ଶୁଭାଯିବ। ତ ୟାର ଏଇଟା ବିଶେଷତ୍ୱ ରହୁଥିଲା। ଓକେ, ବହୁତ ସୁନ୍ଦର ଜାଗାଟା। ଓକେ ନା, ଦେଖନ୍ତୁ ଏ ଦୂରରୁ କେତେ ସୁନ୍ଦର ଲାଗୁଛି, ଦୂରରୁ। ସତରେ କେତେ ବଢ଼ିଆ ଜାଗାଟି। ଆମେ ଉପଭୋଗ କଲୁ, ବହୁତ ସୁନ୍ଦର ଲାଗିଲା। ଓକେ, ଆପଣମାନେ ମଧ୍ୟ ସବୁ ଆସନ୍ତୁ। ଓକେ, ଆପଣମାନେ ମଧ୍ୟ ଦେଖନ୍ତୁ ସମସ୍ତେ ଏଠି ଫଟୋ ମଧ୍ୟ ନେଉଛନ୍ତି। ଭଲ ଲାଗିଲା ଛୁଆମାନଙ୍କ ସମସ୍ତଙ୍କୁ। ଓକେ, ଆଉ ଭଲ ଜାଗାଟି, ଆପଣ ମଧ୍ୟ ଆସନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ। ମୁଁ ଆଶା କରିଥିବି ଏ ଭିଡ଼ିଓଟି ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। ଦୟାକରି ତାକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗୋଟେ କ୍ରିଏଟର ପାଇଁ ଆଉ କିଛି ହୋଇପାରେ ନାହିଁ। ବହୁତ କଷ୍ଟ କରି ଗୋଟେ କ୍ରିଏଟର କରନ୍ତି ଗୋଟେ ଭିଡ଼ିଓ। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଆସନ୍ତୁ। ଏମିତି ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଟାଇମ୍ ପାଇଲେ ମଧ୍ୟ ମୁଁ ଆଉ କିଛି ଭିଡ଼ିଓ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।